Hello friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋର ବହୁତ ଇଚ୍ଛା ହେଲା ଛତୁ ତରକାରୀ ଖାଇବା ପାଇଁ। ତେଣୁକରି ମୁଁ କହିଲି, ଆଜି ଛତୁ ନେଇ ଆସ, ଆମେ ଘରେ ବନେଇବା। ତ ମୁଁ ଏମିତି ଛତୁ ବନାଉଛି। ଆପଣମାନେ କେମିତି ଆପଣଙ୍କ ରେସିପିରେ ବନେଇଥିବେ, ଆପଣମାନେ କହିବେ ମୋତେ। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିବ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୁଁ କ'ଣ କଲି, ପ୍ରଥମେ ଛତୁରେ ଲାଗି ରହିଥିବା ଅପରିଷ୍କାରକୁ କାଢ଼ିକି ବାହାର କରିଦେଲି। ଆପଣମାନେ ବି ବହୁତ ପରିଷ୍କାର କରିକି ଧୋଉଥିବେ। ମୁଁ ଏମିତି ଭାବରେ ଚୋପା ଗୁଡ଼ିକ କାଢ଼ି ଦେଇଛି, ଛତୁରେ ଲାଗିଥିବା ଚୋପା ଗୁଡ଼ିକୁ। କାରଣ ଛତୁଟା କୁଟାରେ ଫୁଟେ, ତେଣୁ କରିକି ମଇଳା ଯେଉଁଗୁଡ଼ା ଲାଗିଥିଲା, ମୁଁ ସେଗୁଡ଼ା କାଢ଼ି ଦେଇଛି। ଆପଣମାନେ ଦେଖନ୍ତୁ। ହେଲା ପରେ ମୁଁ କ'ଣ କଲି, ଛତୁକୁ ଛୋଟ ଛୋଟ କରି କାଟିଦେଲି। ତାପରେ ଗୋଟେ ପାତ୍ରରେ ପାଣି ନେଇ ସେଥିରେ କିଛି ହଳଦୀ ପକାଇ ଭିଜେଇ ଦେଲି। କାରଣ ହଳଦୀ ପକାଇବା ଦ୍ୱାରା ସେଥିରେ ଥିବା ଜୀବାଣୁ ଗୁଡ଼ିକ ମରିଯାଏ। ସେଥିପାଇଁ ଛତୁକୁ ହଳଦୀ ପାଣିରେ ପକାନ୍ତି। ତେଣୁକରି ମୁଁ ହଳଦୀ ପାଣିରେ ତାକୁ ଭିଜେଇ ଦେଇଛି। ତାପରେ ଏଇଥର ମୁଁ ପ୍ରଥମ ଥର ପାଇଁ ବନେଇଛି ଏ ଛତୁ ତରକାରୀଟା। ତେଣୁ କରିକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ସେଥିପାଇଁ ମୋତେ ବି କହିବା ପାଇଁ ଟିକେ ଓଲଟା ପଲଟା ହେଇଯାଉଛି। ଆପଣମାନେ ବନେଇଥିବେ, ଆପଣମାନେ ଜାଣିଥିବେ କେତେ ସୁନ୍ଦର ଭାବରେ ଆପଣମାନେ ବନଉଥିବେ। ତେଣୁ କରିକି ମୁଁ କେମିତି ବନେଇଲି, ଆପଣମାନେ ମୋ ରେସିପି ଦେଖିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଛତୁକୁ ମୁଁ ଭଲ ଭାବରେ ଚିପିଡ଼ିକି ଉଠେଇଦେଲି, କାରଣ ଛତୁର ପାଣି ଥିଲେ ଭାଜିବାକୁ ଅସୁବିଧା ହେବ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, କଢ଼ାଟିକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କିଛି ତେଲ ପକାଇବା। ମୁଁ ଯେହେତୁ ଅଳ୍ପ ଛତୁ ନେଇଛି, ମୁଁ ତେଣୁ କରିକି ସେଇ ପରିମାଣରେ ତେଲ ପକାଉଛି। ଆପଣମାନେ ଯେତିକି ରାନ୍ଧିବା ପାଇଁ ନେଇଥିବେ, ସେଇ ପରିମାଣରେ ତେଲ ପକାଇବେ। ତାପରେ ତେଲଟିକୁ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ତାପରେ ସେଥିରେ ଛତୁ ପକାଇବା। ସବୁ ଛତୁକୁ ଆମେ ଏବେ ପକାଇଦେବା। ଛତୁ ପକାଇ ସାରିଲା ପରେ ସେଥିରେ କିଛି ହଳଦୀ, କିଛି ଲୁଣ ଆଡ଼୍ କରିବା। କାରଣ ହଳଦୀ ଲୁଣ ପକାଇଲେ ଛତୁ ଭିତରକୁ ଲୁଣ ପଶିଯିବ, ଖାଇବା ପାଇଁ ବି ଟେଷ୍ଟି ଲାଗିବ। ତେଣୁ କରିକି ଅଳ୍ପ ହଳଦୀ ଆଉ ଲୁଣ ମୁଁ ପକାଇଛି। ଆପଣମାନେ କେମିତି ରୋଷେଇ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ତେଣୁକରି ମୋର କିଛି ଭୁଲଭାଲ ହେଇଯାଇପାରେ। ତେଣୁକରି ଆପଣମାନେ କହିବେ। ତାପରେ ମୁଁ ମୋତେ ଛତୁ ତରକାରୀରେ ଆଳୁ ପଡ଼ିଲେ ଭଲ ଲାଗେ। ମୁଁ ଛୋଟ ଛୋଟ କରି ଆଳୁ କାଟିକି ନେଇଛି। ଯଦି ଆପଣଙ୍କୁ ଆଳୁ ଖାଇବା ପାଇଁ ଭଲ ନ ଲାଗୁଥିବ, ତାହେଲେ ଆପଣ ଖାଲି ଛତୁ ବି ତିଆରି କରିପାରିବେ। ଦେଖନ୍ତୁ, ଛତୁଟି ବହୁତ ସୁନ୍ଦର ଭାବରେ ହେଇ ଆସିଲାଣି। ଆଉ କିଛି ସମୟ ଆମେ ତାକୁ ଗୋଳେଇବା। ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ ଏମିତି ଗୋଳେଇବାକୁ ପଡ଼ିବ, କାରଣ ଛତୁଟି ଲାଗିଯିବ। ଆଉ ଟିକେ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 10 ମିନିଟ୍ ପାଇଁ ଛତୁକୁ ସେଇଭଳି ଭାବରେ ଭାଜିବା। ଛତୁଟି ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ କ'ଣ କରିବି, ମୁଁ ଏବେ ଛତୁକୁ କାଢ଼ି ନେବି। ଏ ଦେଖନ୍ତୁ, ମୋ ଛତୁଟି ଏବେ ହେଇ ଆସିଲାଣି। ଛତୁ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ବହୁତ ଭଲ ଭାବରେ ଛତୁ ହେଇଯାଇଛି। ତାପରେ ଆମେ କଢ଼ାକୁ ଗରମ କରି କିଛି ତେଲ ନେବା। ସେଥିରେ କାଟି ରଖିଥିବା ଆଳୁକୁ ପକାଇବା। ବହୁତ ଲୋକଙ୍କୁ ଆଳୁ ଖାଇବା ପସନ୍ଦ ନୁହେଁ, ତେଣୁକରି ସେମାନେ ଖାଲି ଛତୁ ତରକାରୀ କରିକି ଖାଆନ୍ତି। ମୋତେ ଆଳୁ ଖାଇବା ପାଇଁ ଭଲ ଲାଗେ, ତେଣୁକରି ମୁଁ ଛୋଟ ଛୋଟ କରି ଆଳୁ ନେଇଛି। କାରଣ ଛତୁ ସଙ୍ଗେ ସଙ୍ଗେ ସିଝିଯିବ, ସେଇ ହିସାବରେ ଆଳୁ ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟିବେ। ଭଲ ଭାବରେ ଭାଜିବା ପାଇଁ ତାକୁ ଛାଡ଼ିଦେବା। ଗ୍ୟାସ୍ଟିକୁ ସବୁବେଳେ ସିମ୍ ରଖିବେ। ସିମ୍ ଫ୍ଲେମ୍ରେ କିଛି ସମୟ ଭାଜି ହେବା ପାଇଁ ଆଳୁଟିକୁ ଛାଡ଼ିଦେବା। ତାପରେ ହଳଦୀ ଟିକେ ପକାଇବା, କିଛି ଲୁଣ ପକାଇବା। କାରଣ ଆଳୁଟି ଭଲ ଭାବରେ ଭାଜି ହେବା ପାଇଁ ଟିକେ ହଳଦୀ ଆଉ ଲୁଣ ସେଥିରେ ପକାଇଲି। ତାପରେ ଭଲ ଭାବରେ ଆମେ ତାକୁ ଭାଜିବା। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ଏବେ ଭାଜି ହେଇସାରିଲାଣି। ଦେଖନ୍ତୁ, ଲାଲ ପଡ଼ିଗଲାଣି। ଏବେ ଆମେ ଆଳୁ କାଢ଼ିଦେବା। ଏବେ ଆମେ ଛତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି ଗୋଟେ ରସୁଣ, ତାପରେ 2ଟା ପିଆଜ, ଧନିଆ ପତ୍ର, 2ଟା ଟମାଟୋ। 2ଟା ଟମାଟୋ ମୁଁ ଏଇଥିପାଇଁ ନେଇଛି, ଛତୁ ତରକାରୀରେ ଖଟା ଲାଗିଲେ ଟିକେ ଭଲ ଲାଗେ, ତେଣୁକରି ମୁଁ 2ଟା ଟମାଟୋ ନେଇଛି। ଅଧା ଅଦା ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। କଞ୍ଚା ଲଙ୍କା ପକାଇଲେ ତରକାରୀ ଟିକେ ଟେଷ୍ଟ ଅଧିକ ଲାଗେ, ତେଣୁକରି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ତରକାରୀ ଅଧିକ ଟେଷ୍ଟି ହେବା ପାଇଁ ମୁଁ ନେଇଛି ଗରମ ମସଲା, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ କିଛି ଗୋଲମରିଚ। ଗୋଲମରିଚ ପକାଇଲେ ତରକାରୀଟି ଟେଷ୍ଟ ହୁଏ, ହଜମ ବି ଭଲ ଭାବରେ ହେଇଯାଏ, ତେଣୁକରି ମୁଁ କିଛି ଗୋଲମରିଚ ନେଇଛି। ମସଲା ପ୍ରସ୍ତୁତ ହେଲା ପରେ ଆମେ କଢ଼ାଟିକୁ ଗରମ କରି ସେଥିରେ ତେଲ ନେଲି। ତେଲ ଗରମ ହେଲା ପରେ ମୁଁ ରଖିଥିବା ଗରମ ମସଲାକୁ ସେଥିରେ ପକାଇଲି। ଗରମ ମସଲାକୁ କିଛି ସମୟ ଭାଜିବା। ଅଧିକ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିଲିନି, କାରଣ ଅଧିକ ଲାଲ ହେଲେ ତରକାରୀ ଟେଷ୍ଟ ଲାଗିବନି, ତେଣୁ କରିକି ଅଳ୍ପ ସମୟ ମୁଁ ଭାଜିଲି। ଭାଜି ସାରିଲା ପରେ ସେଥିରେ ମୁଁ ପକାଇଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା କିଛି ସମୟ ପରେ ମୁଁ ପକାଇଲି ପିଆଜ। ପିଆଜକୁ ଭଲ ଭାବରେ ଭାଜିବି। ଅଧିକ ପିଆଜ ପକାଇଲେ ତ ସବୁ ତରକାରୀ ଖାଇବା ପାଇଁ ଟେଷ୍ଟ ଲାଗେ, ତେଣୁକରି ମୁଁ ବଡ଼ ବଡ଼ 2ଟା ପିଆଜ ନେଇଛି। ତାକୁ ଭଲ ଭାବରେ ଭାଜିଲି। ପିଆଜକୁ ଲାଲ କରିବା ପାଇଁ ମୁଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ପିଆଜଟି ଭାଜିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଇଥିଲି। ଏବେ ପିଆଜଟି ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ପିଆଜକୁ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା, କାରଣ ପିଆଜ ଟିକେ ଲାଲ କରି ଭାଜିଲେ ଭଲ ଲାଗେ। ତାପରେ ମୁଁ ପକାଇଲି ଅଦା ରସୁଣ ପେଷ୍ଟ। ବାଟି ରଖିଥିବା ଅଦା ରସୁଣର ପେଷ୍ଟ ମୁଁ ପକାଇଲି। ତାପରେ କିଛି ସମୟ ତାକୁ ଗୋଳେଇବି। ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବି। ଭାଜି ହେଇସାରିଲା ପରେ ଆମେ ସେଥିରେ ପକାଇବା କାଟି ରଖିଥିବା ଟମାଟୋ। ଟମାଟୋକୁ ଆମେ ପକାଇଦେବା। ତାପରେ ଟମାଟୋକୁ ଭଲ ଭାବରେ ଭାଜିବା। ପୁଣି କିଛି ସମୟ ପାଇଁ ଟମାଟୋକୁ ଛାଡ଼ିଦେବା। ଟିକେ ମଉଳି ଆସିଲେ ତାପରେ ଆମେ ମସଲା ପକାଇବା। ଟମାଟୋଟା ବହୁତ ଭଲ ଭାବରେ ମଉଳି ଆସିଲାଣି। ଏବେ ଆମେ ଏଥିରେ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ କିଛି ହଳଦୀ ପକାଇଲି, ଜିରା ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଧନିଆ ପାଉଡ଼ର ପକାଇଲି, କାରଣ ଧନିଆ ପତ୍ର ପକାଇବି ସେଇଥିପାଇଁ ମୁଁ କମ୍ ଧନିଆ ପାଉଡ଼ର ପକାଇଲି। ତାପରେ କିଛି ଗରମ ମସଲା ପକାଇଲି। ଗରମ ମସଲା ଆପଣ ଫୁଟିଲା ବେଳେ ବି ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ମୋତେ କଷିଲା ବେଳେ ଭଲ ଲାଗେ ଗରମ ମସଲା, ତେଣୁକରି ମୁଁ ସେତିକିବେଳେ ପକାଇଦେଲି। ମସଲା ପକାଇ ସାରିଲା ପରେ ତାପରେ ମୁଁ ତାକୁ ମିଶିବା ପାଇଁ ଭଲ ଭାବରେ ଗୋଳେଇ ଦେଲି। ଯେତେବେଳେ ବି କୌଣସି ତରକାରୀ କରିବେ, ମସଲା କଷିଲା ବେଳେ ଗ୍ୟାସ୍କୁ ସବୁବେଳେ ସିମ୍ କରି ରଖିବେ, ନହେଲେ ମସଲାଟି ପୋଡ଼ିଯିବ, ତରକାରୀଟି ପିତା ଲାଗିବ। ତେଣୁକରି ମୁଁ ଗ୍ୟାସ୍ଟିକୁ ସିମ୍ ରଖିଛି। ଦେଖନ୍ତୁ, ଆମ ମସଲାଟି ବହୁତ ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ ତାକୁ କିଛି ସମୟ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ପରେ ଟିକେ ମୁଁ ଗୋଳଉଛି, ନହେଲେ ମସଲା ମୋର ଲାଗିଯିବ, ତେଣୁକରି ମୁଁ ଟିକେ ପରେ ଟିକେ ମସଲାକୁ ଗୋଳଉଛି। ତାପରେ ମୁଁ ତାକୁ ଛାଡ଼ିଦେଲି 2 ମିନିଟ୍ ପାଇଁ। ଏବେ ମୁଁ ପାଣି ଦେଲି ସେଥିରେ। ମସଲାଟି ମୋର ହେଇଯାଇଥିଲା। ତାପରେ ମୁଁ ପାଣି ଦେଲି। ଛତୁ ତରକାରୀରେ କମ୍ ପାଣି ଏଇଥିପାଇଁ ଦେଇଛି, କାରଣ ଛତୁ ତରକାରୀଟା ଶୁଖା ଶୁଖା ଖାଇବା ପାଇଁ ଭଲ ଲାଗେ, ତେଣୁକରି ମୁଁ ସେଥିରେ କମ୍ ପାଣି ଦେଇଛି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, କାରଣ ମୋର ଆଳୁ ବି ଛୋଟ ଛୋଟ ପିସ୍ କରି କାଟିଥିଲି, ଆଳୁଟାକୁ ବି ଭଲ ଭାବରେ ଭାଜି ଦେଇଛି, ଛତୁ ବି ଭଜା ବେଳେ ସିଝି ଯାଇଛି, ତେଣୁକରି ମୁଁ ବହୁତ କମ୍ ପାଣି ଦେଲି। ଏବେ ମୋ ତରକାରୀଟି ଫୁଟି ଆସିଲାଣି, ଦେଖନ୍ତୁ। ତାପରେ ମୁଁ ଭାଜି ରଖିଥିବା ଆଳୁକୁ ସେଥିରେ ପକାଇଦେଲି। ଏବେ ଆଳୁଟି ପକାଇ ସାରିଲା ପରେ ମୁଁ ଆଳୁକୁ କିଛି ସମୟ ସିଝିବା ପାଇଁ ଗ୍ୟାସ୍ଟିକୁ ସିମ୍ କରି ଢଙ୍କେଇ ଛାଡ଼ିଦେବି। ଆଳୁ ଏବେ ମୋର ସିଝିଗଲାଣି। ମୁଁ ଏବେ ଭାଜି ରଖିଥିବା ଛତୁକୁ ସେଥିରେ ପକାଇଦେଲି। ଦେଖନ୍ତୁ, ମୋର ଝୋଳ ବି ଠିକ୍ଠାକ୍ ଅଛି। ଛତୁ ତରକାରୀ ପାଇଁ ମୋର ଯେତିକି ଝୋଳ ଆବଶ୍ୟକ ମୁଁ ସେତିକି ରଖିଛି। ତାପରେ ଛତୁ ଆଉ ଆଳୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭାବରେ ଝୋଳ ମରିଗଲାଣି। ଏବେ ମୋ ଛତୁ ତରକାରୀଟି ପ୍ରାୟ ହେଇ ଆସିଲାଣି। ଭଲ ଭାବରେ ଫୁଟିଲେ ତରକାରୀଟି ଖାଇବା ପାଇଁ ଟେଷ୍ଟି ଲାଗିବ, ଝୋଳ ବି ମରିଯିବ। ତେଣୁକରି ମୁଁ ଅଧିକ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଛତୁ ତରକାରୀଟି ପ୍ରସ୍ତୁତ ହୋଇସାରିଲାଣି। ତାପରେ ମୁଁ ସେଥିରେ କିଛି ତେନ୍ତୁଳି ଖଟା ପକାଇବି, କାରଣ ମୁଁ ପ୍ରଥମରୁ କହିଥିଲି ମୋତେ ଛତୁ ତରକାରୀ ଟିକେ ଖଟା ଲାଗିଲେ ଭଲ ଲାଗେ। ତେଣୁକରି ମୁଁ କିଛି ତେନ୍ତୁଳି ଖଟା ସେଥିରେ ପକାଇଲି। ଏବେ ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ତାପରେ ପକାଇକି ଗୋଳେଇ ଦେଲି। ଏବେ ମୋର ଛତୁ ତରକାରୀଟି ପ୍ରସ୍ତୁତ ହୋଇସାରିଲାଣି। ଯଦି ମୁଁ ତିଆରି କରିଥିବା ଛତୁ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।